এটা মৌলটা ସହଜ କୋଡ଼ିଏ ଚାଳିଶ କୋଡ଼ିଏ ଷାଠିଏ ଇଏ ଅଶୀ ଆଉ କୋଡ଼ିଏ ମୋର ନେଇକି ଆମ ଯାଉ ତାକୁ ଦେଇ ପଡ଼ୁଛୁ ପଇସା କି ତାକୁ ଆଣେ ମୋ ହ୍ୟାଲୋ ଏଠିକି ଆସୁନ ଧରିବ କିଆ ଫୋନ କଲୁନୁ ଆମେ କିଲି ଆଇଲୁ ଫୋନ କରିବୁ ଏଟା କାମ କରିବୁ ଆରେ ଭିଡ଼ିଓ କରୁଛୁ ଶୁଭିବନି ସବୁ ନା ବହୁ ନା ବାବା এটা মৌলটা ସହଜ କୋଡ଼ିଏ ଚାଳିଶ କୋଡ଼ିଏ ଷାଠିଏ ଇଏ ଅଶୀ ମୋର ପଇସା କି ତାକୁ ଆଣେ ମୋ ହ୍ୟାଲୋ ଏଠିକି ଆସୁନ ଧରିବ କିଆ ଫୋନ କଲୁନୁ ଆମେ କିଲି ଆଇଲୁ ଫୋନ କରିବୁ ଏଟା କାମ କରିବୁ ଆରେ ଭିଡ଼ିଓ କରୁଛୁ ଶୁଭିବନି ସବୁ ନା ବହୁ ନା ବାବା ଆମର ପୁରୀର ଲୋକନାଥ ଆସିଛନ୍ତି ଏବେ ମୁଁ ଲୋକେସନ ଦେଖାଉଛି
ପଳେଇଲା ଧୁଡ଼ି ଆଣେ ଏଠି ଆଣେ ଭାଇ